ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିବାୟ ଗୌରୀ ବଦନାମ ଚ ବୃନ୍ଦି ସୂର୍ୟାୟ ଦକ୍ଷ ଧୁରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ଭଗବାନ ମହାକାଳୀ ଶିବଙ୍କର ପ୍ରସନ୍ନତା ପ୍ରାପ୍ତ ହେତୁ ଶ୍ରାବଣ ମାସର ସବୁଦିନ ଶୁଣିବା ପାଇଁ ଶିବଙ୍କ ବିଷୟରେ କିଛି କଥା ଏବଂ ଶ୍ରାବଣ ମାସର ମହତ୍ତ୍ୱ। ମାସ ଶ୍ରାବଣ, ପକ୍ଷ ଶୁକ୍ଳ, ତିଥି ଚତୁର୍ଥୀ, ନକ୍ଷତ୍ର ଉତ୍ତର ଫାଲ୍ଗୁନୀ, ଋତୁ ବର୍ଷା। ଆଜି ଦିନର ମହତ୍ତ୍ୱପୂର୍ଣ୍ଣ କଥା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ବ୍ରହ୍ମା କହିଦେଲେ ମୃତ୍ୟୁର୍ମୁକ୍ଷୀମାମୃତାତ୍। କିଏ ପୁଅ ଆଉ କିଏ ବାପା, ଏହି ବିଷୟରେ ଝଗଡ଼ା ଆରମ୍ଭ ହୋଇଗଲା। ଅଜ୍ଞାନବଶତଃ ବ୍ରହ୍ମା ବିଷ୍ଣୁଙ୍କୁ ତାଙ୍କ ପୁଅ ଭାବୁଥିଲେ। ସେତେବେଳେ ବିଷ୍ଣୁ ବ୍ରହ୍ମାଙ୍କୁ ତାଙ୍କ ପୁଅ ବୋଲି ଭାବୁଥିଲେ। ତଥାପି ବ୍ରହ୍ମଦେବ ବୁଝିପାରିଲେ ନାହିଁ। ଏହି ଝଗଡ଼ା ଯୁଦ୍ଧରେ ପରିଣତ ହୋଇଗଲା। ପରସ୍ପର ଯୁଦ୍ଧ କରିବାକୁ ଆଗେଇ ଆସିଲେ। ସେ ଡରରେ ପୁରା ଦେବଲୋକ ଥରିବାକୁ ଲାଗିଲା। ଦେବତାମାନେ ସଦାଶିବଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଲେ ଆଉ କୈଳାସ ପର୍ବତ ପାଖରେ ପହଞ୍ଚିଲେ। ସେଠାରେ ମହାଦେବଙ୍କ ସାଥିରେ ମାତା ପାର୍ବତୀ ବିରାଜମାନ କରିଥିଲେ। ସେଠାରେ ପହଞ୍ଚି ପ୍ରଣାମ ଜଣାଇ ବ୍ରହ୍ମା ଆଉ ବିଷ୍ଣୁଙ୍କ ଭିତରେ ବିବାଦ ବିଷୟରେ କହିଲେ। ହେ ଭୋଳାଶଙ୍କର, ଭୋଲେନାଥ, ଏହି ଯୁଦ୍ଧକୁ ରଖନ୍ତୁ, ନହେଲେ ସମଗ୍ର ବ୍ରହ୍ମାଣ୍ଡ ନାଶ ହୋଇଯିବ। କେବଳ ଆପଣ ହେଉଛନ୍ତି ଏହି ଯୁଦ୍ଧକୁ ରୋକିପାରିବେ। ଏହା ଶୁଣି ଭୋଳାଶଙ୍କର ଶିବ ତାଙ୍କର ସାଥୀମାନଙ୍କୁ ଧରି ଯୁଦ୍ଧ ହେଉଥିବା ସ୍ଥାନରେ ଯାଇ ପହଞ୍ଚିଲେ। ସେଇମାନଙ୍କ ଗହଣରେ ଲୁଚିକି ଯୁଦ୍ଧ ଦେଖିବାକୁ ଲାଗିଲେ। ତାହାପରେ ଗୋଟିଏ ତେଜମୟ ଅଗ୍ନିରୂପ ଅନସ୍ତତ ସ୍ତମ୍ଭ ଧାରଣ କରି ବିଷ୍ଣୁ ଆଉ ବ୍ରହ୍ମାଙ୍କ ମଝିରେ ଠିଆ ହୋଇଗଲେ। ଏହା ଦେଖି ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ। ଏହା କେଉଁଠାରୁ ଆସିଲା? ଅସ୍ତ୍ରଶସ୍ତ୍ର ସବୁ ଥଣ୍ଡା ହୋଇଗଲା। ଏହାକୁ ଜାଣିବା ପାଇଁ ଦୁଇ ଜଣ ସେଠାରୁ ବାହାରି ପଡ଼ିଲେ। ଭଗବାନ ବିଷ୍ଣୁ ଶୂକର ରୂପ ଧାରଣ କରି ପାତାଳରେ ଯାଇ ପହଞ୍ଚିଥିଲେ ଆଉ ବ୍ରହ୍ମା ହଂସ ରୂପ ଧାରଣ କରି ଆକାଶ ମାର୍ଗରେ ବହୁ ଦୂର ପର୍ଯ୍ୟନ୍ତ ଗଲେ। ତଥାପି ଦୁଇ ଜଣଙ୍କୁ ଅନନ୍ତ ତେଜମୟ ସ୍ତମ୍ଭ ଦେଖାଗଲା ନାହିଁ କି କିଛି ସନ୍ଦେହ ମଧ୍ୟ ମିଳିଲା ନାହିଁ। ସେତେବେଳେ ବ୍ରହ୍ମାଦେବ ଆକାଶ ମାର୍ଗରୁ କେତକୀ ଫୁଲ ତୋଳି ବିଷ୍ଣୁଙ୍କ ପାଖକୁ ଆସି ତାଙ୍କୁ ଦେଖାଇଲେ। ଭଗବାନ ବିଷ୍ଣୁଙ୍କୁ ଲାଗିଲା ବ୍ରହ୍ମାଦେବ ମୋ ଠାରୁ ବଡ଼ ହେଉଛନ୍ତି, ସେଥିପାଇଁ ସେ ଇନ୍ଦ୍ରିୟମାନଙ୍କର ଅନନ୍ତ ସ୍ତମ୍ଭ ଦେଖିଛନ୍ତି। ତେଣୁ ବିଷ୍ଣୁ ବ୍ରହ୍ମାଦେବଙ୍କ ଚରଣ ଛୁଇଁ ଦେଲେ। ଏହା ଦେଖି ଭଗବାନ ଶିବ ସେଠାରେ ପ୍ରକଟ ହେଲେ। ଭଗବାନ ବିଷ୍ଣୁଙ୍କ ମହାନ କାମ ଦେଖି ଭଗବାନ ଶିବଙ୍କୁ ଦେଖି ତାଙ୍କୁ ପ୍ରଣାମ କଲେ। ଶିବ ତାଙ୍କର ସତ୍ୟତାର ପ୍ରଶଂସା କଲେ। ବ୍ରହ୍ମାଦେବଙ୍କର ଏହି ଛଳନା ଦେଖି ଭୋଳନାଥ ନିଜ ଭୂମିରୁ ଭୈରବକୁ ପ୍ରକଟ କଲେ ଆଉ ତାଙ୍କର ତଲୁଆର ବ୍ରହ୍ମାଙ୍କୁ ପୂଜା କରିବାକୁ ଆଦେଶ ଦେଲେ। ଏହା ଶୁଣି ଭୈରବ ବ୍ରହ୍ମାଙ୍କର କେଶ ଧରି ତାଙ୍କର ପାଞ୍ଚ ମୁଣ୍ଡକୁ କାଟିଦେଲେ। ଯେତେବେଳେ ମୁଣ୍ଡ କାଟିବାକୁ ଗଲେ, ସେତିକିବେଳେ ବ୍ରହ୍ମା ଶିବଙ୍କ ପାଦ ତଳେ ଶୋଇପଡ଼ିଲେ। ଏହା ଦେଖି ଭଗବାନ ବିଷ୍ଣୁଙ୍କ ଆଖିରୁ ଲୁହ ବୋହି ଆସିଲା। ଭଗବାନ ଶିବଙ୍କୁ ବ୍ରହ୍ମାଦେବଙ୍କୁ ଅଭୟବର ପ୍ରଦାନ କରିବାକୁ ପ୍ରାର୍ଥନା କଲେ। ପଶୁପତିନାଥ ଭୋଲେନାଥ ଅଭୟବର ପ୍ରଦାନ କଲେ, କିନ୍ତୁ ଈଶ୍ୱରତ୍ୱ ଆଉ ଦେବତ୍ୱ ଛଳନା ପାଇଁ ତୁମର ପୂଜା କେବେ ବି ହେବ ନାହିଁ କି ତୁମେ କେଉଁଠି ବସିବାର ସ୍ଥାନ ପାଇବ ନାହିଁ। ସେଥିପାଇଁ ତୁମକୁ ଗୋଟିଏ ପୁଷ୍କର ମନ୍ଦିର ମିଥୁର ଗାଁର ଛଡ଼ା ଆଉ କେଉଁଠି ରହିବ ନାହିଁ। ଏହାପରେ ବିଷ୍ଣୁ କେତକୀ ଫୁଲକୁ ବି କହିଲେ ଯେ ତୁ ବି ମିଛ କହିଅଛୁ, ତୁ ବି ମୋ ପୂଜା ପାଇଁ ଯୋଗ୍ୟ ନୁହେଁ। ଏହି କାରଣ ଯୋଗୁଁ ଭଗବାନ ଶିବଙ୍କ ପୂଜାରେ ଲଗାଯାଏ ନାହିଁ। କେତକୀ ଫୁଲ ଶିବଗତମାନେ ଏହି କେତକୀ ଫୁଲକୁ ଦୂରକୁ ଫିଙ୍ଗିଦେଲେ। କେତକୀ ମଧ୍ୟ ଶିବଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କରିବାକୁ ଲାଗିଲା। ହେ ନାଥ, ମୋର ଜନ୍ମ ସାର୍ଥକ କରନ୍ତୁ। ସେତେବେଳେ ଶିବ କହିଲେ, ମୋର ବଚନ ବ୍ୟର୍ଥ ଯିବ ନାହିଁ। ମୁଁ ନୁହେଁ, ମୋର ଭକ୍ତ ତୁମ୍ଭକୁ ସ୍ୱୀକାର କରିବେ। ମନ୍ଦିର ରଚନାରେ ତୁମର ନାଁ ମୁଣ୍ଡରୁ ଚେର ପର୍ଯ୍ୟନ୍ତ ରହିବ। ଭଗବାନ ଶିବ, ବ୍ରହ୍ମା, ବିଷ୍ଣୁ ଆଉ କେତକୀ ଉପରେ ଦୟା କରି ନିଜ ସ୍ଥାନକୁ ପଦାର୍ପଣ କଲେ। ଯେତେବେଳେ ବିଷ୍ଣୁ, ବ୍ରହ୍ମା ଶିବଙ୍କୁ ପୂଜା କରିଥିଲେ, ସେତେବେଳେ ଶିବ କହିଲେ, ହେ ପୁତ୍ର, ତୁମ୍ଭେ ଶ୍ରାବଣ ମାସରେ ପୂଜା କରୁଛ ଯେ ଶ୍ରାବଣ ମାସର ଶିବଲିଙ୍ଗ ଉପରେ ପାଣି ଅର୍ପଣ କରେ, ଏକ ବର୍ଷର ପୂଜା କରିବାର ଫଳ ପାଆନ୍ତି। ଶ୍ରାବଣ ମାସରେ ଲିଙ୍ଗେଶ୍ୱର ରୂପରେ ପରମେଶ୍ୱର ମାଝି ପୂଜା କରନ୍ତି, ତାଙ୍କୁ ସେ ଚାରିଧାମର ସୁଖ ପ୍ରଦାନ କରିଥାଏ। ଏହା କହି ସେହି ତେଜମୟ ଅନନ୍ତମ ସ୍ତମ୍ଭକୁ ଲିଙ୍ଗ ପରିଣତ କରି ଭଗବାନ ବିଷ୍ଣୁଙ୍କୁ ଆଉ ବ୍ରହ୍ମାଙ୍କୁ ତାଙ୍କର ପୂଜା କରିବାକୁ କହିଲେ। ଏହାପରେ ଶିବଙ୍କର ମହିମା କହି ମାର୍ଗ ଦର୍ଶାଇଥିଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରାବଣ ମାସ ହେଉଛି ଗୋଟିଏ ପବିତ୍ର ମାସ। ନାମ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ।